ତମର ସ୍ତ୍ରୀ ଏକ ସାଧାରଣ ମନୁଷ୍ୟ, ସାଧାରଣ ସେ ଏକ ନାରୀ, ସେ ବି ଏଇ ପ୍ରକାର ଚିନ୍ତା ବି କେବେ କରିନଥିବ। ତମକୁ ବି ଖରାପ ଲାଗୁଛି ନା? ନା ତମ ସ୍ତ୍ରୀ କଥା ପଡ଼ିଯାରୁ ଖରାପ ଲାଗିଲା ବୋଲି ତା ମା ଭଉଣୀ ଶୋଧି ଦେଇଥାନ୍ତି ଏକାଥରେ। ସେ ଏତେ ବଡ଼ ଜ୍ଞାନୀ ବତଉଛି କି? ହାଏ ସାଙ୍ଗମାନେ, ମୁଁ କ୍ରିଷ୍ଣା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବ ବୋଲି ମୋର ବିଶ୍ୱାସ। ସାଙ୍ଗମାନେ, ଏକ ବହୁତ ବଡ଼ ବିଷୟଟିକୁ ମୁଁ ଆପଣମାନଙ୍କୁ କହିବି। ବହୁତ ନିହାତି ଜରୁରୀ ଆପଣମାନେ ଜାଣିବା ଆମର ଦେବାଦେବୀଙ୍କ ବିଷୟକୁ ନେଇକି। ଆମେ ହିନ୍ଦୁମାନେ ହିଁ ଆମ ଭଗବାନଙ୍କୁ, ଆମର ହିନ୍ଦୁ ଦେବାଦେବୀଙ୍କୁ, ହିନ୍ଦୁ ଶାସ୍ତ୍ର ଗୁଡ଼ିକୁ ଏତେ ଅପମାନ କରନ୍ତି, ଏତେ ନିଚ ସ୍ତରକୁ ନେଇଯାଇଛନ୍ତି। ଖାସ୍ କରିକି ମନଗଢ଼ା କାହାଣୀକୁ ନେଇ କିଏ କୌଣସି ଗୋଟେ କାହାଣୀ କହିଲା, କିଏ କ'ଣ କହିଲା, ତାହାକୁ ବିଶ୍ୱାସ କରି ଆମେ ଏମିତି ପ୍ରଚାର କରନ୍ତି, ଯାହାଫଳରେ କି ଆମର ଅନ୍ୟ ମଜହବ ବାଲେ ଆମ ଭଗବାନଙ୍କୁ, ଆମ ଦେବାଦେବୀଙ୍କୁ ଟିପ୍ପଣୀ କରନ୍ତି। ସେହି ସମୟରେ ଆମେ ସେମାନଙ୍କୁ ଉତ୍ତର ଦେବାକୁ ସକ୍ଷମ ହୁଅନ୍ତି ନାହିଁ। ସେହି ପ୍ରକାରର ଏକ ଘଟଣା, ଆଉ ହକିଗତ ଘଟଣା, ଏହି କିଛି ଦିନ ତଳର କଥା। ଆଉ ସେହି ଜାଗାରେ ମଧ୍ୟ ମୁଁ ଉପସ୍ଥିତ ଥିଲି, ଆଉ ମୁଁ ବି ତାକୁ ଏମିତି ଜବାବ ଦେଇଛି। ଆଉ ଆପଣମାନେ ଶୁଣିଲେ ବହୁତ ଖୁସି ଲାଗିବ। ଆଉ ସେଇ ବିଷୟକୁ ନେଇକି ମଧ୍ୟ, ସେ ବିଷୟଟାକୁ ନେଇକି ମଧ୍ୟ ଆପଣମାନେ ଜାଣିଲେ, ମୋର ତ ରକ୍ତ ଗରମ ହୋଇଯାଇଥିଲା, ଆପଣଙ୍କର ବି ରକ୍ତ ଗରମ ହୋଇଯିବ ସେଇ ବିଷୟକୁ ନେଇକି। ଆଉ ସେଇ ବିଷୟଟା କ'ଣ, ଆଉ ଆପଣମାନଙ୍କୁ ମୁଁ କହିବି ସବୁ ଖୋଲିକି। କିନ୍ତୁ ତା ପୂର୍ବରୁ, ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଏକ ରିକ୍ୱେଷ୍ଟ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଏବେ ନୂଆରେ କ୍ରିଏଟ୍ କରିଛି ଚ୍ୟାନେଲଟିକୁ। ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ, ଆଉ ସପୋର୍ଟ କରନ୍ତୁ ଭାଇକୁ। ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ, ମାନେ ଆପଣଙ୍କୁ କ'ଣ ଲାଗିଲା, କିପରି ଲାଗିଲା, ମାନେ ଆପଣଙ୍କର ମତ ମୋତେ ନିଶ୍ଚୟ ଜଣାଇବେ। କିନ୍ତୁ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି କଥା କ'ଣ କି, ଏଇ କିଛି ଦିନର ତଳର ଘଟଣା। ଗୋଟିଏ ଜାଗାରେ କିଛି ବୃଦ୍ଧ ବ୍ୟକ୍ତି, 4-5 ବୃଦ୍ଧ ବ୍ୟକ୍ତି, ଆଉ ଜଣେ 40 ପାଖାପାଖି ଜଣେ, ମାନେ ବୟସ ଅଛି ଜଣେ ଲୋକ, ସେ ବସିକି ଶାସ୍ତ୍ର ଜ୍ଞାନ ଚର୍ଚ୍ଚା ପକାଇଥିଲେ ଭଗବାନଙ୍କ ବିଷୟରେ। ଏମିତି ବିଭିନ୍ନ ପ୍ରକାରର ଆମର ହିନ୍ଦୁ ଶାସ୍ତ୍ର ବିଷୟରେ। କିଏ କାହାକୁ କ'ଣ ପ୍ରଶ୍ନ କରୁଥିଲା, ସିଏ ତା'ର ଉତ୍ତର ଦେଉଥିଲା। ଇଏ ଜଣକୁ ପ୍ରଶ୍ନ କରୁଥିଲା, ସିଏ ତା'ର ଉତ୍ତର ଦେଉଥିଲା, ତା'ର ସବୁ ଷ୍ଟୋରି କହୁଥିଲା, ଏହି ପ୍ରକାରର ସବୁ। ଆଉ ମୋର ଟିକିଏ ଦୁର୍ବଳତା ଅଛି, କୌଣସି ଜାଗାରେ ମଧ୍ୟ ବୃଦ୍ଧ ବ୍ୟକ୍ତିମାନେ କୌଣସି କଥାବାର୍ତ୍ତା ହୁଅନ୍ତି, ବସିଥାନ୍ତି, କିମ୍ବା କୌଣସି ଧର୍ମଶାସ୍ତ୍ର ଜ୍ଞାନ ଚର୍ଚ୍ଚା ଯଦି ହୋଇଥାଏ, ମୁଁ ସେଇ ଜାଗାକୁ ଟିକେ ଚାଲିଯାଏ, ମାନେ ବସି ସେମାନଙ୍କ କଥା ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ତେଣୁକରି ସେମାନଙ୍କ କଥାବାର୍ତ୍ତା କ'ଣ, କି କଥାବାର୍ତ୍ତା ହେଉଛନ୍ତି ଶୁଣିଲି ଯେ ଭଗବାନଙ୍କ ବିଷୟରେ କଥାବାର୍ତ୍ତା ଚାଲିଛି, ଶାସ୍ତ୍ର ଜ୍ଞାନ ବିଷୟରେ। ମୋତେ ଶୁଣିବାକୁ ବେଶୀ ପସନ୍ଦ। ତେଣୁକରି ସେମାନଙ୍କ ପାଖକୁ ମଧ୍ୟ ମୁଁ ଗଲି, ଯାଇକି ବସିକି ଶୁଣିଲି। ଆଉ ଏଇ ପ୍ରକାରର ଚାଲିଲା କିଛି ଅଧଘଣ୍ଟା ପର୍ଯ୍ୟନ୍ତ। ସେମାନେ କଥାବାର୍ତ୍ତା ଚାଲିଛନ୍ତି, କିନ୍ତୁ ସେଇ ଯେଉଁ ବ୍ୟକ୍ତି, ତାଙ୍କ ନାଁ କହିବି ନାହିଁ, ଆଉ ସେ ବ୍ୟକ୍ତି ଏମିତି ଏକ ଗୋଟେ ପ୍ରଶ୍ନ କଲେ। ଆଉ ସେଇ ପ୍ରଶ୍ନ, ଏମିତି ଏକ ପ୍ରଶ୍ନ କଲେ, ସେଇ ପ୍ରଶ୍ନକୁ ତ କିଛି ଲୋକ କହିଲେ, କିଛି ଯିଏ ଯେଉଁ ପ୍ରକାରର ଉତ୍ତର ଦେଲା। କିନ୍ତୁ ପ୍ରଶ୍ନଟା କ'ଣ ଥିଲା ଆଜ୍ଞା, ନା ଶ୍ରୀକୃଷ୍ଣ ତାଙ୍କର ମଥାରେ କାହିଁକି ମୟୂର ଚୂଳ ଧାରଣ କରନ୍ତି? ଶ୍ରୀକୃଷ୍ଣ ତାଙ୍କର ଯେଉଁ ମୁକୁଟରେ ମୟୂର ଚୂଳ କାହିଁକି ଲଗେଇଥାନ୍ତି? ଆଉ ଏଇ ବିଷୟରେ ସେ ଯେତେବେଳେ ପ୍ରଶ୍ନ କଲା, ଅନ୍ୟ ବୃଦ୍ଧ ବ୍ୟକ୍ତିମାନେ, ଯେଉଁ ସେ ମଉସାମାନେ ବସିଥିଲେ, ସେମାନେ ନିଜ ନିଜର ଜ୍ଞାନ ଅନୁଯାୟୀ ଉତ୍ତର ଦେଲେ। ଆଉ କିନ୍ତୁ ତାଙ୍କୁ ଯିଏ ପ୍ରଶ୍ନ କଲା, ସେଇ ବ୍ୟକ୍ତି ଜଣକ, ତାଙ୍କୁ ସେମାନଙ୍କର କୌଣସି ବି ଗୋଟିଏ ଉତ୍ତର ବି ପସନ୍ଦ ଆସିଲା ନାହିଁ। ସେ ଡାଇରେକ୍ଟ ମନା କରିଦେଲେ ଯେ ନାଇଁ, ଏଇ ପ୍ରକାରର ଏ ଉତ୍ତର ନୁହଁ, ଆଉ ଏହାର ବହୁତ ଗଭୀର ଉତ୍ତର ଅଛି। ଯେତେବେଳେ ସେ କହିଲେ, ତାହେଲେ ମୁଁ କହିଲି ଆଚ୍ଛା କ'ଣ ତା'ର ଉତ୍ତର, ଆପଣ ବି କୁହନ୍ତୁ। ସେ ଏକ ଷ୍ଟୋରି କହିଲେ, ଆଉ ସେ ଷ୍ଟୋରି ଶୁଣିଲା ପରେ
ମାନେ ମୁଁ ସେଇଟା କହିବା ପାଇଁ ବି ଚାହୁଁନି, ତଥାପି ମଧ୍ୟ କହିବାକୁ ପଡ଼ୁଛି। ସେଇ ପ୍ରକାର କହିଲେ ମାନେ ପାପ ଲାଗିବ, ତଥାପି ମଧ୍ୟ କହିବାକୁ ବାଧ୍ୟ ହେଉଛି। କଥା କ'ଣ କି, ଆମର ମାତା ପାର୍ବତୀଙ୍କୁ ଏତେ ବଡ଼ ଅପମାନ ସେ କରିକି କହିଲା, ଆଉ କ'ଣ କରିବା, କିନ୍ତୁ ତଥାପି ମଧ୍ୟ ମୁଁ କହୁଛି। ସେ କହିଲା ଯେ ମାତା ପାର୍ବତୀ ଭଗବାନ କାର୍ତ୍ତିକେୟଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ। ଆଉ ସେ ତାଙ୍କ କାର୍ତ୍ତିକେୟଙ୍କୁ ମାନେ ମୁଡ଼କୁ ଆଣିବା ପାଇଁ ସେ ପ୍ରୟାସ କରୁଥିଲେ। ଆଉ ଦୁହେଁ ମା ପୁଅ ଦୁହେଁ ମାନେ ସେଇ ଅବସ୍ଥାକୁ ଆସିବା ପୂର୍ବରୁ ଶ୍ରୀକୃଷ୍ଣ କ'ଣ କଲେ, ଏକ ମୟୂର ହୋଇକି ସେ ଯାଇକି ସେଇ ଜାଗାରେ ଯାଇକରି ବୋବେଇ ଦେଲେ, ମାନେ ଆବାଜ କରିଦେଲେ, ତାଙ୍କର ଡିଷ୍ଟର୍ବ କରିଦେଲେ। ଆଉ ଏହି କଥା ଦେଖି ପାର୍ବତୀ ନିଜେ ମାତା ପାର୍ବତୀ ରାଗିଗଲେ। ଆଉ ମାତା ପାର୍ବତୀ ରାଗି ଯାଇ ଭଗବାନ କୃଷ୍ଣଙ୍କୁ ଶ୍ରାପ ଦେଲେ ଯେ ସେ ମୟୂରକୁ, ମୟୂର ସହିତ ମାନେ ଯେଉଁ ଜୋନି ଆକୃତିର ମୟୂର ଚୂଳରେ ଯେଉଁ ଆଖି ରହୁଛି ବହୁତ ସେଇଟାକୁ ସେ ଜୋନି ଆକୃତିର ସେ ବତେଇଲା। ସେ କହିଲା ଯେ ତ ମାନେ ଜୋନି ସଦୃଶ ହେଇଯାଉ, ଆଉ ମୋର ହୃଦୟକୁ ଭାଙ୍ଗିଦେଲ କୃଷ୍ଣ, ଆଉ ତମେ ଏଇ ଜୋନି ଆକୃତିର ଏଇ ଯେଉଁ ମୟୂର ଚୂଳକୁ ନିଜ ମଥାରେ ଧାରଣ କର। ମାନେ କୌଣସି ଗୋଟେ ଲଜିକ୍, ମାନେ ଯାହା ପାରିଲା ତାହା ସେ ମନ ଗଢ଼ କାହାଣୀ ସେ କହିଧରି ପଡ଼ିଲା। କିନ୍ତୁ ଏହି କଥା ଶୁଣିଲା ବେଳକୁ ମୋର ପୁରା ମାନେ ରକ୍ତ ପୁରା ଗରମ ହେଇସାରିଲାଣି। ତଥାପି ମଧ୍ୟ ନିଜକୁ ମୁଁ କଣ୍ଟ୍ରୋଲ୍ କଲି। ଆଉ ସେ ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ, ସେ ମଉସାମାନେ ବି କିଛି କହୁନଥାନ୍ତି। ମୁଁ ତାକୁ ଏଇ କଥା ଶୁଣି ମୁଁ ତାକୁ ପଚାରିଲି, ଆଚ୍ଛା ଭାଇ, ଆପଣଙ୍କୁ ଏଇ କଥା କିଏ କହିଲା? ସେ କହିଲା ଯେ ଆମ ଗାଁରେ, ଆମ ଗ୍ରାମରେ ଯେଉଁ ଦାସଗାଠିଆ ନାହିଁ କି, ପାଲାବାଲା ଦାସଗାଠିଆ, ସେ ଦାସଗାଠିଆ ପାଲାବାଲା ଯେଉଁ ଗାଁକୁ ଆସନ୍ତି, କହିଲା ସେଇଥିରୁ ଗୋଟେ ଗାୟକ ସେ କହିଥିଲା। ଆଉ ସିଏ ଯଦି ଗୋଟେ ଗାୟକ ଯଦି କହିଛି ତାହେଲେ ସେଇଟା ସତ ହିଁ ହେଇଛି, କାହିଁକିନା ସେମାନେ ମହାଜ୍ଞାନୀ। ଆପଣଙ୍କୁ ମଧ୍ୟ ଗୋଟିଏ ରିକ୍ୱେଷ୍ଟ, ଯେକୌଣସି ପାଲାବାଲା ହେଉ, ସେ ଦାସଗାଠିଆ ହେଉ, ସେ ଯେକୌଣସି ଗାୟକ ହେଉ, ନଚେତ ଯେଉଁ ଭାରତଲୀଳା ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇବି। ଆଉ କିନ୍ତୁ ଏଇ ଟପିକ୍ ଆସନ୍ତୁ, ଏମାନେ ଯେବେ ବି କୌଣସି ଜାଗାରେ ଆପଣଙ୍କ ଗ୍ରାମରେ ମଧ୍ୟ ଯଦି ମାନେ କୌଣସି ଜ୍ଞାନ ଚର୍ଚ୍ଚା କରନ୍ତି, ପାଲା କରନ୍ତି, ଦାସଗାଠିଆ କରନ୍ତି, ସେମାନେ କେଉଁ ବିଷୟକୁ କହୁଛନ୍ତି, କେଉଁ ଟପିକ୍କୁ ନେଇ କହୁଛନ୍ତି, ତାକୁ ଧ୍ୟାନ ଦିଅନ୍ତୁ। ଆଉ ତା'ର ପ୍ରମାଣ ମାଗନ୍ତୁ, କେଉଁ ଶାସ୍ତ୍ରରେ ଲେଖା ଅଛି ମାନେ ଏହି ବିଷୟଟା। ଏବେ ମାନେ ମନଗଢ଼ା କାହାଣୀ ଶୁଣନ୍ତୁ ନାହିଁ, ତାଙ୍କୁ କୁହନ୍ତୁ, କିନ୍ତୁ କୌଣସି ଋଷି ବାକ୍ୟ ହେଇଥିବାକୁ ପଡ଼ିବ। ଆଉ ଫାଲତୁ କଥା ଶୁଣିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ସେମାନେ ଦାସଗାଠିଆ ପାଲାବାଲା ଏମାନେ ସବୁ କ'ଣ, ସେମାନେ ତାଙ୍କର ବିରୋଧରେ ନୁହଁ, ତଥାପି ମଧ୍ୟ ସେମାନେ ନିଜକୁ ଏକ ବଡ଼ ଜ୍ଞାନୀ କରିବା, ମାନେ ତାଙ୍କେ ଜାଣିପାରୁନାହାନ୍ତି ଆମେମାନେ ତାଙ୍କୁ ଏକ ଆଇକନ୍ ବୋଲି ମାନନ୍ତି ଯେ ହଁ, ତାଙ୍କେ ଅନେକ ଶାସ୍ତ୍ର ଜ୍ଞାନ ପାଠ କରିଛନ୍ତି, ସେମାନେ ଅନେକ ଶିକ୍ଷା ଜାଣିଛନ୍ତି। ଆଉ ତାଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରୁଛନ୍ତି। ତାଙ୍କେ ଯାହା କୁହନ୍ତି ନା, ଆମେ ତାଙ୍କର ଅକ୍ଷର ଅକ୍ଷର ମାନେ ପଥରର ଗାର ଭଳି ଆମେ ମାନନ୍ତି। ତଥାପି ମଧ୍ୟ ତାଙ୍କେ ଆମକୁ ଏତେ ମାନେ ମନଗଢ଼ କାହାଣୀ କହିକି ଆମ ମୁଣ୍ଡଟାକୁ ଘୁମେଇ ଦିଅନ୍ତି ଯେ ଆମେ ନିଜେ ଜାଣିପାରନ୍ତିନି ଆମେ କ'ଣ କରିବା କ'ଣ ନାହିଁ। ଭଗବାନଙ୍କ ପ୍ରତି ମାନେ ଯେଉଁ ପ୍ରକାରର ଘଟଣା କୁହାଯାଉଛି, କିନ୍ତୁ ତାକୁ ଯଦି ଦେଖିଲା ବେଳକୁ ଆମକୁ ନିଜକୁ ବି ଆମକୁ ଘୃଣା ଲାଗୁଛି ଆମ ଭଗବାନଙ୍କୁ ବେଳେବେଳେ। ଆମ ଶ୍ରୀକୃଷ୍ଣଙ୍କ ବିଷୟରେ ମୁଁ କହିବି, କିନ୍ତୁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର କଥାଟା ଚାଲିଥିଲା। ଆଉ ସେ ଯେତେବେଳେ ଏଇ ପ୍ରକାର କହିଲା, ମୁଁ ତାକୁ କହିଲି ଯେ ଆଚ୍ଛା, ସେ ପାଲାବାଲା ଯେଉଁ ଦାସଗାଠିଆ ବାଲାର ନମ୍ବର ରଖିଛ କି? ତା ପାଖକୁ କଲ୍ କର। ସେ କହିଲା ନାଇଁ, ମୋ ପାଖରେ ନମ୍ବର ନାହିଁ, କିଛି ନାହିଁ। ମୁଁ କହିଲି ତା ମା ଭଉଣୀ ଶୋଧି ଦେଇଥାନ୍ତି ଏକାଥରେ, ସେ ଏତେ ବଡ଼ ଜ୍ଞାନୀ ବତଉଛି କି? ତାପରେ ସେ କହିଲା କ'ଣ ଅଛି? ତାପରେ ମୁଁ ତାକୁ କହିଲି, ଭାଇ ତମେ ଏଇଟା କ'ଣ ବିଶ୍ୱାସ କରୁଛ କି? ଯେତେବେଳେ କହିଲି, ସେ କହିଲା ହଁ, ପାଲାବାଲା ସେ ଦାସଗାଠିଆ ବାଲା ସେ ଯଦି କହିଲା, ସେ ଜ୍ଞାନୀ ଲୋକ, ତାଙ୍କେ ଯଦି କହିଲେ ମୁଁ କାହିଁକି ବିଶ୍ୱାସ କରିବିନି? ଆଉ ମାତା ପାର୍ବତୀ ମଧ୍ୟ ସେମିତି କରିଥିବେ ନା।
ମୁଁ କହିଲି ଆଚ୍ଛା ଠିକ୍ ଅଛି ଭାଇ ତୁମର ପୁଅ ଝିଅ କେତୁଟା? ମୁଁ ତାଙ୍କୁ ଏମିତି କହିଲି ଯେ ଭାଇ ତୁମର ପୁଅ ଝିଅ କେତୁଟା? ଯେ ସେ କହିଲା ମୋର ମାତ୍ର 2ଟା ପୁଅ, ଆଉ ଗୋଟେ ପୁଅ 11 ବର୍ଷର ହେଇଛି, ଗୋଟେ ପୁଅ 8-9 ବର୍ଷର ହେଇଛି। ମୁଁ କହିଲି ଆଚ୍ଛା ତୁମ ଘରକୁ ଫୋନ୍ କର, ତୁମ ଘରକୁ ଫୋନ୍ କର, ତୁମ ସ୍ତ୍ରୀ କି କୁହ ଯେ ଆଉ ତୁମ ମାନେ ତୁମ ବଡ଼ ପୁଅ ହଉ ସାନ ପୁଅ ହଉ ତୁମ ସ୍ତ୍ରୀ କି କୁହ ପୁଅ ସହିତ କେବେ ଶୋଇବା ପାଇଁ ଇଚ୍ଛା କରିଥିଲୁ କି? ଆଉ କେବେ ପୁଅ ସହିତ ମୋ ସହିତ ଯେମିତି ଦୈହିକ ସମ୍ପର୍କ ରଖିଛୁ ଆଉ ପୁଅ ସହିତ ମଧ୍ୟ ସେମିତି ଦୈହିକ ସମ୍ପର୍କ ରଖିବା ପାଇଁ କେବେ ଚିନ୍ତା କରିଛୁ କି ମନରେ? କହିଲେ ଏମିତି କ'ଣ କହୁଛ ତୁମେ, ହେ ଗୋଟେ ପାପ କଥା ଯା କହୁଛ, ଏମିତି କେମିତି କହୁଛ? ମୁଁ କହିଲି ଏଇ କଥା, ତୁମର ସ୍ତ୍ରୀ ଏକ ସାଧାରଣ ମନୁଷ୍ୟ, ସାଧାରଣ ସେ ଏକ ନାରୀ, ସେ ବି ଏଇ ପ୍ରକାର ଚିନ୍ତା ବି କେବେ କରିନଥିବ। ତମକୁ ବି ଖରାପ ଲାଗୁଛି ନା? ନା ତୁମ ସ୍ତ୍ରୀ କଥା ପଡ଼ିଯିବାରୁ ଖରାପ ଲାଗିଲା? ସେ ଏକ ଗୋଟେ ସାଧାରଣ ମନୁଷ୍ୟ, ଆମେ ସାଧାରଣ ମା, ସିଏ ତୁମ ସ୍ତ୍ରୀ, ସେ କେବେ ଏହି ପ୍ରକାରର ପାପ କର୍ମ କରିବା ପାଇଁ ସେ କରିବା ତ ଦୂର କଥା, ମନରେ କେବେ ଚିନ୍ତା କରିନଥିବ। ଯେଉଁ ମାତା ପାର୍ବତୀ, ଯେଉଁ ଆଦିଶକ୍ତି, ସେ ଜଗତର ଜନନୀ, ଜଗତର ମାତା, ସେ ଏହି ପ୍ରକାରର କର୍ମ କିପରି କରିବେ ବୋଲି ଭାବିଛ, ମାନେ ତୁମେ ଭାବିପାରିଲ? ସେ ମୁଣ୍ଡକୁ ହାତ ମାରିଦେଲେ, କହିଲେ ଭାଇ ମାନିଲି ତୁମକୁ, କିନ୍ତୁ ମୋ ମୁଣ୍ଡରେ ପଶିନଥିଲା, ମୁଁ ଏତିକି ବି କେବେ ହେଲେ ମୁଁ ଭାବିନଥିଲି ଯେ ପ୍ରକୃତରେ ଘଟଣାଟା କ'ଣ। ମୁଁ କହିଲି ମାନେ ତୁମେ ନିଜେ ଚିନ୍ତା କର, ତୁମ ସ୍ତ୍ରୀ ତୁମ ପୁଅ ପାଖରେ ଶୋଇପାରିବ କି ସ୍ୱାମୀ ପାଖରେ ଶୋଇଲା ପରି? ଆମ ଧର୍ମକୁ, ଆମର ଦେବାଦେବୀଙ୍କୁ କେଉଁ ପ୍ରକାରରେ ଅପମାନିତ କରାଯାଉଛି ଆପଣମାନେ ସ୍ୱୟଂ ଚିନ୍ତା କରନ୍ତୁ। କେଉଁମାନେ କରୁଛନ୍ତି? କେଉଁ ମୁସଲିମ, ଖ୍ରୀଷ୍ଟିଆନି, ଅନ୍ୟମାନେ କେଉଁମାନେ କରନ୍ତିନି? କେବଳ ଆମେମାନେ ହିଁ ଆମର ଧର୍ମକୁ ନଷ୍ଟ କରିବାରେ ଲାଗିଛନ୍ତି, ଆମ ଦେବାଦେବୀଙ୍କୁ ଅପମାନିତ କରିବାରେ ଲାଗିଛନ୍ତି। ଛାଡ଼, ସେ ଯାହା ହେଉ ନା କାହିଁକି, ମନ ତ ଚେଞ୍ଜ ହେଇଯାଇଥିବ ମୋତେ ଲାଗୁଛି। ଆଉ ଏ ଭିଡ଼ିଓକୁ ଦେଖିଲେ ମଧ୍ୟ ସେ ଭାଇ କ'ଣ ଭାବିଥିବେ, କ'ଣ କହିବେ, କିନ୍ତୁ ତାଙ୍କ ନାମ ମୁଁ ଏବେ ପ୍ରକଟ କରିନି। ଖୁସି ହେଉଥିବେ ତାଙ୍କ ନାମ ପ୍ରକଟ ନ କରିବାରୁ। ଆଉ ଏତିକି ହିଁ କହିବାର ଥିଲା। ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବହୁତ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଆଉ ରହିଲି, ଜୟ ସତ୍ୟ ସନାତନ, ବନ୍ଦେ ମାତରମ୍।